ଗୁଗୁ ଅନା ଏଇଠି କଣ କରୁଛୁ କି ରେ ପୁଅ? କଣ କରୁଛୁ? ମାଙ୍କ ପାଖରେ ବସିଛୁ ତୁ? ମାଙ୍କ ପାଖରେ ବସିଛୁ? କୁଆ ଯାଉଛୁ? ଗୁଗୁ ମାଙ୍କ ପାଖକୁ ପଳେଇଲୁ। ମାଙ୍କ ପାଖକୁ ଝାରି ଝାରି ମାଙ୍କ ପାଖକୁ ଝାରି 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 ମାଙ୍କ ପାଖକୁ ଝାରି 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 ଇଆଡେ ଯାଉଛୁ କି ରେ? ମାଙ୍କୁ ଝାରି ମାଙ୍କ ପାଖକୁ ଝାରି ଝାରି ମାଙ୍କ ପାଖକୁ ମାଙ୍କୁ ଚାଲ ମାଙ୍କ ପାଖକୁ ଚାଲ।